ତ ଦେଖନ୍ତୁ ଏଇଟା ଏବେ ଆମର ବିଲକୁଲ ପରଫେକ୍ଟ ହେଇସାରିଛି ଡାଲଗୋନା କଫି ବନେଇବା ପାଇଁକା। ଆଉ ଆର କନସିଷ୍ଟେନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ଏଇଟାକୁ ତଳେ ପକେଇଲା ମାତ୍ର ଏଇଟା ଜମା ବି ତଳେ ପଡ଼ୁନି। ଏଠି ଗିନାରେ ଯାହା ଅଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଜମା ବି ତଳେ ପଡ଼ୁନି, ଆପଣ ଦେଖିପାରୁଥିବେ। ନମସ୍କାର, ମୁଁ ସ୍ୱର୍ଣ୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଡାଲଗୋନା କଫି ବନେଇବା, ଯୋଉଟା କି ବହୁତ ହି ଟେଷ୍ଟି ହେଇଥାଏ ଏବଂ ଏହାର ଲୁକ୍ ଦେଖିବା ପାଇଁ ବିଲକୁଲ ୟମି ହେଇଥାଏ। ଆଉ ଏଇଟା ଇଣ୍ଟରନେଟରେ ପ୍ରଚୁର ମାତ୍ରାରେ ଭାଇରାଲ ହେଇସାରିଛି, ଆଣ୍ଡ ଏଇଟା ଟିକଟକ୍ରେ ମଧ୍ୟ ଟ୍ରେନିଂ ଚାଲିଛି, ଯୋଉଟା କି ଆଜି ଆମେ ବିନା ମେସିନରେ ବହୁତ ଇଜି ଉପାୟରେ ଘରେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଡାଲଗୋନା କଫି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ 3 ପ୍ୟାକେଟ୍ କଫି ପାଉଡର୍କୁ ନେଇଛି, 5 ଚାମଚ ଖଣ୍ଡେ ଚିନିକୁ ନେଇଛି, 1/2 ଗ୍ଲାସ୍ ଖଣ୍ଡେ ଏଠି ମୁଁ କ୍ଷୀରକୁ ନେଇଛି, ଆଉ ଏଠି ଆମେ ଗରମ ପାଣିକୁ ନେଇଛେ। ମନେ ରଖିବେ, ଡାଲଗୋନା କଫି ବନେଇବା ପାଇଁକା ଆମକୁ ଥଣ୍ଡା ପାଣି ଜମା ବି ନୁହଁ, ଏଠି ଆମକୁ ବିଲକୁଲ ଗରମ ପାଣି ୟୁଜ୍ କରିବାର ଅଛି। ଥଣ୍ଡା ପାଣି ଏଇଟା ବିଲକୁଲ ବି ଆମର ପରଫେକ୍ଟ ଡାଲଗୋନା କଫି ବନିବନି। ତ ସେଥିପାଇଁକା ପ୍ରଥମେ ଏଠି ଆମେ କଫିକୁ ଗୋଟେ ସାଇଡ୍ରୁ କାଟି ନବା ବିଲକୁଲ ଏଇଭଳି ଭାବରେ। ଏବେ ଏଟାକୁ ଆମେ ଏଠି ଗୋଟେ ଗିନା ନେଇଛେ, ସେଥିରେ ପକେଇ ନବା। ଏଠି ମୁଁ 3 ପ୍ୟାକେଟ୍ ଖଣ୍ଡେ କଫିକୁ ପକେଇବି, ଏଇଟା ଆମର 2 ପ୍ୟାକେଟ୍ ହେଲା। ଏଠି ଏବେ ଆମେ ଆଉ ଗୋଟେ ପ୍ୟାକେଟ୍ କଫିକୁ ପକେଇ ନବା, ଦେଖନ୍ତୁ। ତ ଦେଖନ୍ତୁ ଏଇ ସ୍ପୁନ୍ ଏଥିରେ ମୁଁ ମେଜରମେଣ୍ଟ କରିକି 5 ଚାମଚ ଚିନିକୁ ନଉଛି। ପାଞ୍ଚ ଚାମଚ ଚିନିରେ ଏଠି ମୁଁ 1 ଚାମଚ ଖଣ୍ଡେ ଗରମ ପାଣିକୁ ପକେଇ ନଉଛି। ଆଉ ଏବେ ଏଇଟାକୁ ଆମେ ଫେଣ୍ଟିବା ଷ୍ଟାର୍ଟ କରିବା, ବିଲକୁଲ ଏଇଭଳିକା ସର୍କଲ ମୋସନ ଆପଣଙ୍କୁ ଏଇଟାକୁ ଭଲ ଭାବରେ ଫେଣ୍ଟିବାର ଅଛି। ମୁଁ ଯୋଉଟା ଅଣ୍ଡା ଫେଣ୍ଟାକୁ ନେଇଛି, ଯୋଉଥିରେ କି ଆମେ ଏଥିରେ ଭଲ ଭାବରେ ଏଇଟାକୁ ଫେଣ୍ଟି ପାରିବା। 10-15 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିବାର ଅଛି। ମାତ୍ର 3 କଫି ପ୍ୟାକେଟ୍ରେ ଆମେ ଡାଲଗୋଣ୍ଡା କଫି ଆରାମସେ ବନେଇ ପାରିବା। ଆଉ ଏଇଟାକୁ ଆପଣ ଯେକୌଣସି ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏଇଟାକୁ ଫେଣ୍ଟି ପାରନ୍ତି, କିନ୍ତୁ ସ୍ପୁନ୍ରେ ଫେଣ୍ଟିଲେ ଟିକେ ଅଧିକ ସମୟ ଲାଗିବ, ଏଥିପାଇଁ ଆମକୁ କୌଣସି ମେସିନ୍ର ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଯଦି ଏମିତି ଅଣ୍ଡା ଫେଣ୍ଟାର କିଛି ଅଛି ତାହେଲେ ଆପଣ ଏଥିରେ ମଧ୍ୟ ଆରାମସେ ତାକୁ ଫେଣ୍ଟି ପାରନ୍ତି। ଆପଣ ଦେଖିପାରୁଥିବେ ଏଠି ଆମର କଫିର କଲର୍ଟି କେତେ ପରିମାଣରେ ଚେଞ୍ଜ ହେଇଯାଇଛି, ଆଉ କେତେ ଫ୍ଲଫି ମଧ୍ୟ ହେଇସାରିଛି। ତଥାପି ଏଇଟାକୁ ଆମକୁ ଆହୁରି 5-10 ମିନିଟ୍ ଭଲ ଭାବରେ ଫେଣ୍ଟିବାର ଅଛି। ଦେଖନ୍ତୁ ଏବେ ଆମର କଫିର କନସିଷ୍ଟେନ୍ସି କେତିକି ଅଛି, ଏଇଟା ପକେଇଲା ମାତ୍ରେ ତଳେ ପଡ଼ିଯାଉଛି, ମାନେ ଏଇଟା ଆମର ଜମା ବି ବିଲକୁଲ ପରଫେକ୍ଟ ବନିନି। ଏଇଟାକୁ ଆମକୁ ଆହୁରି ଟିକେ ଭଲ ଭାବରେ ଫେଣ୍ଟିବାର ଅଛି, ଯାହାଦ୍ୱାରା କି କଫିଟା ଏମିତି ପକେଇବା ମାତ୍ରେ ତଳେ ଜମା ବି ପଡ଼ୁନଥିବ, ଏଇଟା ଲାଗିକି ରହୁଥିବ। ଆଉ ଏଇଟାକୁ ଆପଣଙ୍କୁ ବାରମ୍ବାର ସର୍କଲ ମୋସନରେ ଭଲ ଭାବରେ ଫେଣ୍ଟିବାର ଅଛି, ନହେଲେ ଆପଣ ଦେଖିପାରୁଥିବେ ଆପଣ ଯଦି ଏହାକୁ ଛାଡ଼ିଦେବେ ତାହେଲେ ଏଇଟା ଧୀରେ ଧୀରେ କଫିର କଲର୍ ଚେଞ୍ଜ ହେଇଯିବ, ବା ଏଇଟାକୁ ଆପଣଙ୍କର କଫିର କଲର୍ଟି କଳା ପଡ଼ିଯିବ। ତ ଦେଖନ୍ତୁ ଏଇଟା ଏବେ ଆମର ବିଲକୁଲ ପରଫେକ୍ଟ ହେଇସାରିଛି ଡାଲଗୋନା କଫି ବନେଇବା ପାଇଁକା। ଆଉ ଆର କନସିଷ୍ଟେନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ଏଇଟାକୁ ତଳେ ପକେଇଲା ମାତ୍ର ଏଇଟା ଜମା ବି ତଳେ ପଡ଼ୁନି। ଏଠି ଗିନାରେ ଯାହା ଅଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଜମା ବି ତଳେ ପଡ଼ୁନି, ଆପଣ ଦେଖିପାରୁଥିବେ, ମାନେ ଏଇଟା ଆମର ବିଲକୁଲ ପରଫେକ୍ଟ ବନିଛି। ତ ଏବେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ତ ଆପଣ ଦେଖିପାରୁଥିବେ ସର୍ଭିଙ୍ଗ ପାଇଁ ମୁଁ ଏଠି ଗୋଟେ ଏଇଭଳିକା 4 କୋଣିଆର ଗୋଟେ ଗ୍ଲାସ୍କୁ ନେଇଯାଇଛି। ଏବେ ଆର ଉପରେ ଆମେ ଆଇସ୍ କ୍ୟୁବ୍କୁ ପକେଇ ନବା 3-4ଟି। ଏବେ ଆ ଉପରେ ଆମେ କ୍ଷୀରକୁ ପକେଇ ନବା। ଆଉ ଆର ଉପରେ ଆମେ ଏତିକି ଟିକେ ଛାଡ଼ିଦବା ଏଇଟା। ଏବେ ଆର ଉପରେ ଆମେ କଫିକୁ ପକେଇ ନବା। ତ ଦେଖନ୍ତୁ ଏବେ ଆମର ଡାଲଗୋନା କଫି ବିଲକୁଲ ରେଡି ହେଇସାରିଛି, ଆଉ ଦେଖିବା ପାଇଁ ମାନେ କେତେ ୟମି ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ମୁଁ ଆପଣଙ୍କର ଚାରିପଟ ସାଇଡ୍ରୁ ଦେଖାଉଛି, ତ
ଆପଣ ବି ନିଶ୍ଚୟ ଏ ଡାଲଗୋନା କଫିକୁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନ୍ ଯାଇକି ମୋ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ। ଡାଲଗୋନା ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।